ଅଟଳ ପେନସନ ଯୋଜନା। ଏବେ ସରକାରଙ୍କ ଦ୍ୱାରା ତେଜସ୍ୱିନୀ ଓ ସମର୍ଥଙ୍କ ବାର୍ଦ୍ଧକ୍ୟରେ ସୁରକ୍ଷା ପାଇଁ ବି ଯୋଜନା ରହିଛି। ତାହା ହେଲା ଅଟଳ ପେନସନ ଯୋଜନା। ଅଟଳ ପେନସନ ଯୋଜନା? ଆଜ୍ଞା ହଁ, ଅଟଳ ପେନସନ ଯୋଜନା। 18ରୁ 40 ବର୍ଷ ବୟସ ସୀମା ମଧ୍ୟରେ ଥିବା ଯେକୌଣସି ଭାରତୀୟ ବ୍ୟକ୍ତି, ଯାହାଙ୍କର ଆଧାର କାର୍ଡ ଓ ବ୍ୟାଙ୍କ ଖାତା ଥିବ, ସେ ଏହି ଅଟଳ ପେନସନ ଯୋଜନାରେ ସାମିଲ ହୋଇପାରିବେ। କେବଳ 60 ବର୍ଷ ବୟସ ପର୍ଯ୍ୟନ୍ତ ନିୟମିତ ରୂପେ ନିଜ କିସ୍ତି ଭରିଲେ 60 ବର୍ଷରୁ ଶେଷ ଜୀବନ ପର୍ଯ୍ୟନ୍ତ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। ଏ କଥା ଧ୍ୟାନ ଦେବାକୁ ହେବ, ଯେତେ କମ ବୟସରୁ ଏହି ଯୋଜନାରେ ସାମିଲ ହେବେ, ସେତେ ଅଧିକ ଲାଭ ମିଳିବ। ଏବେ ଧରି ନିଅନ୍ତୁ ଯେ 60 ବର୍ଷ ବୟସରୁ ଶେଷ ଜୀବନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମାସକୁ 1000 ଟଙ୍କା ପେନସନ ପାଇବାକୁ ଇଚ୍ଛୁକ ଅଛନ୍ତି। ତେବେ 18 ବର୍ଷ ବୟସରୁ ଯୋଜନା ଆରମ୍ଭ କଲେ ମାସିକ 42 ଟଙ୍କା କିସ୍ତି ଦେବାକୁ ହେବ। ମାତ୍ର 40 ବର୍ଷ ବୟସରୁ ଯୋଜନା ଆରମ୍ଭ କଲେ ମାସିକ 291 ଟଙ୍କା କିସ୍ତି ଦେବାକୁ ହେବ। ଠିକ୍ ସେହିପରି ଧରି ନିଅନ୍ତୁ ଯେ 60 ବର୍ଷ ବୟସରୁ ଶେଷ ଜୀବନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମାସକୁ 5000 ଟଙ୍କା ପେନସନ ପାଇବାକୁ ଇଚ୍ଛୁକ ଅଛନ୍ତି। ତେବେ 18 ବର୍ଷ ବୟସରୁ ଯୋଜନା ଆରମ୍ଭ କଲେ ମାସିକ 210 ଟଙ୍କା କିସ୍ତି ଦେବାକୁ ହେବ। ମାତ୍ର 40 ବର୍ଷ ବୟସରୁ ଯୋଜନା ଆରମ୍ଭ କଲେ ମାସିକ 1454 ଟଙ୍କା କିସ୍ତି ଦେବାକୁ ହେବ। ଦିଦି, ଅତି ଦରକାରୀ କଥାଟିଏ କହିଲ। ଆଚ୍ଛା ଦିଦି, ଏହି ଯୋଜନା ପାଇଁ କିପରି ଆବେଦନ କରିହେବ? ବହୁତ ସହଜ। କେବଳ ନିକଟତମ ବ୍ୟାଙ୍କ ଶାଖା କିମ୍ବା ବ୍ୟାଙ୍କ ମିତ୍ରଙ୍କ କେନ୍ଦ୍ରକୁ ଯାଇ ଆବେଦନ ପତ୍ର ଭରିବା ପରେ ମାସିକ, ତ୍ରୟମାସିକ କିମ୍ବା ଷାଣ୍ମାସିକ ରୂପେ କିସ୍ତି ପ୍ରଦାନ ଅବଧି ବାଛନ୍ତୁ। ଏବେ ଆରମ୍ଭ ହୋଇଗଲା ଆପଣଙ୍କ ଅଟଳ ପେନସନ ଯୋଜନା। କିନ୍ତୁ ଦିଦି, ଯଦି କୌଣସି କାରଣରୁ ବ୍ୟାଙ୍କ ଖାତାରେ କିସ୍ତି ଭରିବା ପାଇଁ ଯଥେଷ୍ଟ ଧନ ନଥିବ, ତେବେ କଣ ଏ ଯୋଜନା ବନ୍ଦ ହେଇଯିବ? ଆରେ ନା, ପରବର୍ତ୍ତୀ ମାସରେ ଅଳ୍ପ ଅତିରିକ୍ତ ଶୁଳ୍କ ସହ ତୁମେ କିସ୍ତି ଭରିପାରିବ। ସବୁଠୁ ବଡ଼ କଥା ହେଉଛି, ଅଟଳ ପେନସନ ଯୋଜନା ବାର୍ଦ୍ଧକ୍ୟରେ ଆପଣଙ୍କ ସାହାରା ହେବା ସହ ଆପଣଙ୍କ ଅନ୍ତେ ପରିବାରକୁ ମଧ୍ୟ ପୂର୍ଣ୍ଣ ସହାୟତା ଦେବ। ଭଗବାନ ନ କରନ୍ତୁ, ଯଦି ଦୁର୍ଭାଗ୍ୟବଶତଃ କିଛି ହୋଇଗଲା, ତେବେ ଜୀବନ ସାଥୀଙ୍କୁ ଓ ତାଙ୍କ ଅନ୍ତେ ବଞ୍ଚିଥିବା ଅର୍ଥ ପରିବାରକୁ ମିଳିବ। ଆଉ ବର୍ଷର ଯେକୌଣସି ସମୟରେ ଏହି ସମସ୍ତ ବୀମା ଯୋଜନାରେ ଆପଣ ଆବେଦନ କରିପାରିବେ। ତେବେ ହେଲା ନା, ଏହା ଏକ ଲାଭଦାୟକ ଯୋଜନା? ହଁ ଝିଅ, ବାସ୍ତବରେ ବହୁତ ଲାଭଜନକ ଯୋଜନା। ଏପରି ଦରକାରୀ ସୂଚନା ଦେଇଥିବାରୁ ଧନ୍ୟବାଦ। ମୁଁ ଆଜି ସମର୍ଥଙ୍କୁ ଏହି ଯୋଜନାରେ ଆବେଦନ କରିବାକୁ କହିବି। ଆଉ ଏଇ ନିଅ 1.5 ଟଙ୍କା। ଘରକୁ ଗଲାବେଳେ ମୋ ତରଫରୁ ମନ୍ଦିରରେ ଭୋଗ ଚଢ଼େଇ ଦବ। କାହିଁକି ନୁହେଁ ମା, ନିଶ୍ଚିତ ଚଢେଇ ଦେବି।